ଭଦ୍ରକ ଏନ୍ଏସ୍ସି ରେ ଆଲୋକୀକରଣ ନାଁରେ ହରିଲୁଟ୍, ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା, ଗୋଟିଏ ମାସରେ 1300ରୁ 600 ଲାଇଟ୍ ଅଚଳ। ଚାନ୍ଦବାଲି ବିଜ୍ଞପିତ ଅଞ୍ଚଳରେ ଆଲୋକୀକରଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଠିକା ସଂସ୍ଥାର ବେପାରୁଆ ମନୋଭାବ ଓ ପ୍ରଶାସନିକ ଉଦାସୀନତା ପାଇଁ ଯୋଜନା ବାଟମଣା। ଗତ ଏକ ମାସ ମଧ୍ୟରେ 600 ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇସାରିଛି, ଜଳୁଛି ମାତ୍ର 700। ଚାନ୍ଦବାଲିରେ ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥା କାର୍ଯ୍ୟାଦେଶ ପାଇଁ କାମ ଆରମ୍ଭ କରିଥିଲେ। ଚାନ୍ଦବାଲି ଏନ୍ଏସ୍ସିରେ 2021 ଡିସେମ୍ବର ମାସରେ 15 ୱାର୍ଡରେ 1318 ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା, ଲଗାଯିବାର ମାତ୍ର ଏକ ମାସ ମଧ୍ୟରେ ଅଧାରୁ ଅଧିକ ଖରାପ ହୋଇଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହିଁ ପ୍ରଶାସନ, ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାସିନ୍ଦା। ମାସେ ତଳେ ଆମର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଆମର ଯୋଉ ଲାଇଟ୍ ଲାଗିଥିଲା ଷ୍ଟ୍ରିଟ୍ ଲାଇଟ୍, ଆଜ୍ଞା, ବର୍ତ୍ତମାନ 15 ଦିନ ଜଳିଲା ପରେ 15 ଦିନ ଠୁ ପୁରା ପୁରା ଅନ୍ଧାର, ସେଠୁ ଏପର୍ଯ୍ୟନ୍ତ ବି ବନା ହଉନି। ଯେତେ କହିଲା ବେଳକୁ ଏନ୍ଏସି ଅଫିସରେ କମ୍ପ୍ଲେନ୍ ଦେଲା ବେଳକୁ ସେମାନେ କିଛି ଶୁଣୁନାହାନ୍ତି, ଅଚଳ ଅବସ୍ଥାରେ ଜଳୁ ନାହିଁ କଲେ ଚଳେ, କ'ଣ ପାଇଁ ଅଛି ଆଉ ପ୍ରଶାସନ କେମିତି ଧ୍ୟାନ ଦେଉନି ସେଟା ମଧ୍ୟ ଗୋଟେ ଚିନ୍ତାର କାରଣ। ଆମେ ଯଦି ଦେଖିବା ଷ୍ଟେଟ୍ ବ୍ୟାଙ୍କ ଛକରୁ ପୁରା ବ୍ୟାଙ୍କ ସରିବା ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି ସେଠି ମେନ୍ ସହରରେ ସେଠି ଜଳୁନି। ଆମର ଗୋଟେ ହେଉଛି କୋଡ଼ିଆ ପୋଲରୁ ତେନ୍ତୁଳିହର ଏନ୍ଏସି ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସେ ଲାଇଟ୍ ଜଳୁନି, ହରିପୁର ମଠ ସାଇଡ଼୍ରେ ମଧ୍ୟ ସେ ସାଇଡ଼୍ ଜଳୁନି, ଏପଟ ସୋଫିଆ ସ୍କୁଲ ସାଇଡ଼୍ରେ ମଧ୍ୟ ଜଳୁନି, କେହି ଦେଖିବାର ନାହିଁ, କାହାର ନଜର ନାହିଁ। ଆଉ ଏଇ ଯେଉଁ ସବୁ ଚାଲିଛି ଆମ ଭିତରେ ବାରି ହୋଇଯାଉଛି କି ହଁ କିଛି ନା କିଛି ଆ ଭିତରେ ଅଛି ଯେଉଁଟାକି ପ୍ରଶାସନ ଲୁଚାଉଛି, ତା ଭିତରେ ଆମେ ସାଧାରଣତଃ ଜାଣିବାକୁ ଚାହୁଁଛୁ କି ମାତ୍ର ମାସେ ଭିତରେ କାହିଁକି ଏମିତି ଅସୁବିଧା ହେଉଛି। ବଡ଼ କଥା ହେଉଛି ସମ୍ପୃକ୍ତ ଠିକା ସଂସ୍ଥା କାର୍ଯ୍ୟ ସାରିବାର 2-7 ବର୍ଷ ଯାଏ ମରାମତି କାର୍ଯ୍ୟ ଦାୟିତ୍ୱରେ ରହିଛି, ହେଲେ ଠିକା ସଂସ୍ଥା କାମ ସାରିବା ପରେ ଆଉ ଧରା ଛୁଆଁ ଦେଉନାହିଁ, ଫଳରେ ଅଧିକାଂଶ ସ୍ଥାନରେ ଲାଇଟ୍ ବନ୍ଦ ହେବା ସହ ପୂର୍ବ ପରି ଅନ୍ଧାରରେ ଲୋକେ ଯାଆସ କରୁଛନ୍ତି। ଏ ଷ୍ଟ୍ରିଟ୍ ଲାଇଟ୍ ଯେଉଁ କେନ୍ଦ୍ର ସରକାରଙ୍କ ଅନୁଦାନରେ ଏ ଷ୍ଟ୍ରିଟ୍ ଲାଇଟ୍ ଆସିଛି ଏବଂ ଏ ଷ୍ଟ୍ରିଟ୍ ଲାଇଟ୍ର ଯେଉଁ ଦାମ୍ ଅଛି, ଯେଉଁ ମୂଲ୍ୟ ଅଛି, ତାଠାରୁ ବହୁ କମ୍ରେ ଡୁପ୍ଲିକେଟ୍ ଷ୍ଟ୍ରିଟ୍ ଲାଇଟ୍ ମାନଙ୍କୁ ଲଗାଯାଇଛି। ବହୁତ ପରିମାଣରେ ଷ୍ଟ୍ରିଟ୍ ଲାଇଟ୍ ଖରାପ ହୋଇସାରିଲାଣି ଆଉ ମଧ୍ୟ ଜଳୁନି, ତୁରନ୍ତ ଏହାକୁ ଇନକ୍ୱାରି କରାଯାଉ ଏବଂ ଯେଉଁ କଣ୍ଟ୍ରାକ୍ଟର ଏ ଷ୍ଟ୍ରିଟ୍ ଲାଇଟ୍ କମ୍ ଦାମ୍ରେ ଲଗେଇଛି, ଦୁର୍ନୀତି କରିଛି, ତାକୁ ତୁରନ୍ତ ଧରାଯାଇ ତାକୁ ତୁରନ୍ତ ଦଣ୍ଡିତ କରାଯାଉ। ପ୍ରଥମ କଥା ହେଉଛି କେନ୍ଦ୍ର ସରକାର ଏଥିପାଇଁ ପର୍ଯ୍ୟାପ୍ତ ଟଙ୍କା ଦେଇଛନ୍ତି, ଏମାନେ 80% ଟଙ୍କାକୁ ବାଟମାରଣା କରିଛନ୍ତି ଯାହା ମୋ ପାଖରେ ଖବର ଅଛି। ତାଙ୍କ କର୍ମୀମାନେ ଆମକୁ କହୁଛନ୍ତି ଯେ 18 ଟଙ୍କା, 19 ଟଙ୍କା, 17 ଟଙ୍କାରେ ଜିନିଷ କିଣା ହେଇଛି, 100 ଟଙ୍କାରେ ବିଲିଂ ହେଇଛି, ଏକୁ ତଦନ୍ତ ହେବା ଦରକାର। ଯେଉଁମାନେ ଏକୁ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଦରକାର। ପ୍ରଶ୍ନ ଉଠୁଛି କାହିଁକି ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଏତେ ଅନୁକମ୍ପା? ଠିକା ସଂସ୍ଥାକୁ ଅନୁକମ୍ପା ପଛରେ କୌଣସି ରାଜନୈତିକ ହାତ ନାହିଁ ତ? କେବେ ପୁଣି ଲାଇଟ୍ ମରାମତି କରିବ ଠିକା ସଂସ୍ଥା? ଭଦ୍ରକ ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।